ପିଲାମାନେ କଣ ଭଲ ଅଛତ? ଆଜି ଏକ ଭଲ କାହାଣୀ କହିବି। ସମସ୍ତେ ମନ ଦେଇ ଶୁଣିବ। ରବି ଶୋଇପଡ଼ିଲୁ ନା କଣ? ଆଜି ଗୋଟିଏ ବୁଦ୍ଧିମାନର କାହାଣୀ କହିବା। ସମସ୍ତେ ସଙ୍କଟ ସମୟରେ ବୁଦ୍ଧିମାନ ଭାବରେ କାର୍ଯ୍ୟ କରିବା ଉଚିତ। ଆଜିର କାହାଣୀ ଚତୁର କୁକୁଡ଼ା ଏବଂ ବିଲୁଆ ଶିକ୍ଷଣୀୟ କାହାଣୀ। ଦିନକର କଥା, ଗୋଟିଏ ଗାଁରେ ଏକ କୁକୁଡ଼ାଟିଏ ରହୁଥିଲା। ସେ ପ୍ରତିଦିନ ସକାଳେ କୁକୁଡୁକୁକ୍ କରି ଗ୍ରାମବାସୀଙ୍କୁ ଜାଗ୍ରତ କରୁଥିଲେ। ଦିନେ ଏକ ବିଲୁଆ ସକାଳେ ଜଙ୍ଗଲ ଭିତରୁ ଗାଁରେ ଆଡ଼େ ବୁଲିବାକୁ ଆସିଲା। ସେ କୁକୁଡ଼ାଟିକୁ ଦେଖି ସେ ମନେ ମନେ ଭାବିବାକୁ ଲାଗିଲା। ସେ ଭାବିବାକୁ ଲାଗିଲେ, କି ଅଦ୍ଭୁତ କୁକୁଡ଼ା! ଯଦି ମୋତେ ଏହାର ମାଂସ ଖାଇବାକୁ ପାଇବୁ ତେବେ ଏହା ମଜାଦାର ହେବ। ସେ କିଛି ଉପାୟ ବିଷୟରେ ଚିନ୍ତା କରିବା ଆରମ୍ଭ କଲେ, ଯାହା ଦ୍ୱାରା ସେ କୌଣସି ପ୍ରକାରେ କୁକୁଡ଼ାକୁ ଧରି ପେଟ ପୂଜା କରିପାରିବ। ସେ କୁକୁଡ଼ାକୁ ନିୟନ୍ତ୍ରଣ କରି ସ୍ଥିର କରିବାକୁ ସ୍ଥିର କଲା ଏବଂ ଏହା ନିକଟକୁ ଯାଇ କହିଲା, ବନ୍ଧୁ, ମୁଁ ତୁମର ସ୍ୱର ଶୁଣିବା ପରେ ତୁମ ପାଖକୁ ଆସିଛି। ତୁମର ସ୍ୱର ଅତ୍ୟନ୍ତ ସୁମଧୁର ଅଟେ। ଚିନି କାଣ୍ଡ କାନରେ ତରଳିଯାଏ। ମୁଁ ଦିନସାରା ଶୁଣିବା ପରି ଅନୁଭବ କରେ। ତୁମେ ଦୟାକରି ମୋତେ ତୁମର ସୁମଧୁର ସ୍ୱର ଶୁଣିବାକୁ ଦିଅ କି? କେହି କେବେ କୁକୁଡ଼ାକୁ ଏତେ ପ୍ରଶଂସା କରିନଥିଲେ। ବିଲୁଆର ଶବ୍ଦ ଶୁଣି କୁକୁଡ଼ାଟି ଅତ୍ୟଧିକ ଆନନ୍ଦିତ ହେଲା ଏବଂ କୁକୁଡ଼ା ତାର ସ୍ୱର ଶୁଣାଇବାକୁ ଉଚ୍ଚ ସ୍ୱରରେ କୁକୁଡୁକୁକ୍ ଆରମ୍ଭ କରିବାକୁ ଲାଗିଲା। ବିଲୁଆ ମଧ୍ୟ ସେଠାରେ ଥିଲା। ସେ ଦେଖିଲେ ଯେ କୁକୁଡ଼ା ତାଙ୍କ ପ୍ରତି ଧ୍ୟାନ ଦେଉନାହିଁ। ତେଣୁ ଏହାର ସୁଯୋଗ ନେଇ ସେ କୁକୁଡ଼ାକୁ ପାଟିରେ ଦବାଇ ଜଙ୍ଗଲ ଆଡ଼କୁ ଦୌଡ଼ିବାକୁ ଲାଗିଲେ। ଯେତେବେଳେ ସେ ଜଙ୍ଗଲ ଆଡ଼କୁ ଦୌଡୁଥିଲା, ଗ୍ରାମବାସୀ ସେମାନେ ବାଡ଼ି ନେଇ ତାଙ୍କୁ ପିଟିବାକୁ ଦୌଡୁଥିଲେ। ବିଲୁଆ ଭୟଭୀତ ହୋଇ ଶୀଘ୍ର ଦୌଡ଼ିବାକୁ ଲାଗିଲା। କୁକୁଡ଼ାଟି ତା ପାଟିରେ ଦବାଇ ଧରିଥିଲା। ସେତେବେଳକୁ ସେ ବିଲୁଆ କବଳରୁ ରକ୍ଷା ପାଇବା ପାଇଁ ଏକ ଉପାୟ ଚିନ୍ତା କରିଥିଲେ। ସେ ଦୌଡ଼ିଥିବା ବିଲୁଆକୁ କହିଲା, ଦେଖ ଭାଇ ବିଲୁଆ, ମୋ ହେତୁ ଏହି ଗ୍ରାମବାସୀମାନେ ତୁମକୁ ଗୋଡ଼ାଉଛନ୍ତି। ଯେତେବେଳେ ତୁମେ ସେମାନଙ୍କୁ କୁହ ଯେ ମୁଁ ତୁମର, ସେମାନଙ୍କର ନୁହେଁ, ସେମାନେ ତୁମକୁ ଗୋଡ଼ାଇବା ବନ୍ଦ କରିବେ। ତୁମେ ସେମାନଙ୍କୁ ଏହା କୁହ। କୁକୁଡ଼ାର କଥାରେ ବିଲୁଆ ଆକର୍ଷିତ ହୋଇ ପୁନର୍ବାର କହିବା ପାଇଁ ପାଟି ଖୋଲିଥିଲେ। କିନ୍ତୁ ସେ ମୁହଁ ଖୋଲିବା ମାତ୍ରେ କୁକୁଡ଼ାଟି ଉଡ଼ି ଗ୍ରାମବାସୀଙ୍କ ନିକଟକୁ ଗଲା। ଏହିପରି ସେ ନିଜର ଚତୁରତା ସହିତ ନିଜ ଜୀବନ ରକ୍ଷା କଲେ। ଶିଖିବା, ସଙ୍କଟ ସମୟରେ ଜଣେ ବୁଦ୍ଧିମାନ ଭାବରେ କାର୍ଯ୍ୟ କରିବା ଉଚିତ।